এইটা বন্ধ ଅଛି କାମ ହଉଛି ଆଇଲେ ପରା ହଁ ମୁଁ ଧରିଦେବି ତାଙ୍କୁ ଏଇଟା ଆସ କାମ କାମ ହଉଛି ଚାଲୁନି ହେଇଠି ଦେଖୁନୁ ଅଛି ପରା कौन सी दीदी पार्क कौन जाइलु 3 वर्ष चप्पल रही आम गाधे जान कि नहीं स्कूल एरिया से गाधे बस गोड़े आसी पैसा नहीं था मुझे पड़ेगा दीटा कतरा पकईलु छाड़ू पकईबू झिया पकईबू ना देख झिया देख एठी देख देख झिया देख पैसा केन दिबो उठा ये आप आई देख लो आई मारो ओके पकड़ दे बहुत ना फुल दी तमें जाइल का कौच कि शीत दिन भल गरम पानी लोक गरम पुणी बांफ बाहर हेपटे दीटा अछि आस देखि
ବାବା କହିଲେ ସେପଟେ ଗୋଳ ଧୋଇବାକୁ। କୋଉ ପଟେ? ଆଉ ଗରମ ପାଣିଟା ଉଷୁମ ପାଣିଟା କେମିତି ସ୍ମେଲ୍ ହୁଏ? ସେଇଭଳିଆ ସ୍ମେଲ୍ ହେଉଛି। ଉଷୁମ ପାଣି ମୁଁ କାଟି ଲୁଗା ଟେକିକି ହଁ ଆସ ଆସ ଇଆଡ଼େ ଯିବା ଆସ ଆସ ଆସ। ନାନା ହେଇଟା କଣ? ଏ ପାଣି ଥଣ୍ଡା। ହେଇଟା କଣ? ଆଉ ଯୋଉ ଇଟା ଧୁଆ ହେଇଛି। କୋଉ ମାଟିରେ? ଚାଲ ସେଇପଟକୁ ହଁ ଯିବା। ବାବୁନାହାନ୍ତି। ମାମା ଚାଲ ସେପଟକୁ ଯିବା। ଚାଲ। ଏପଟକୁ ଯିବା। ତୁ ଆସୁନୁ। ମାମା ଏପଟକୁ ଆସା। ସେଇ ଯୋଉ ଗୋଟେ ଇଏ ବଇଦେଲା ତା ଗୋଡ଼ ନାହିଁ। ରୁହ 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 ମାମା ଆସନ୍ତୁ ତୁ ବାଟ ଦେଖିନୁ ପାଡ଼ିଦେଲି। ସେୟା କରିବା। ନା ନା ଏପଟେ କଣ? କୋଉଠି ଚାଲୁନୁ ଫଟୋ ଉଠେଇବୁ। ନାନୀ ତୋର ମନ ସେ ପାବନ କଲା ଆସ। ଫଟୋ ଭଲ ଆସିବେ ଲାଗୁଛି।